ବର୍ତ୍ତମାନର ବଡ଼ ଖବର। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ କୁରେବଗା ନଦୀରୁ ପ୍ରାୟ 100 ମିଟର ଦୂରରେ ଆଜି ଅପରାହ୍ନ 5:30 ସମୟରେ ଏକ ଦୁର୍ଘଟଣା ଘଟିଛି। ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ସୁରକ୍ଷା ବାରରେ ପିଟି ହୋଇଥିବାରୁ 2 ଜଣ ଯୁବକ ଗୁରୁତର ଆଘାତ ହୋଇଛନ୍ତି। ଆଘାତ 2 ଜଣ ଯୁବକ ହେଲେ ବାମ୍ରା ବ୍ଲକ ଅନ୍ତର୍ଗତ ବାଉଁଶଲଗା ଗ୍ରାମର ବୋଲି ସୂଚନା ମିଳିଛି। ଆଘାତ ଯୁବକମାନେ ଜେଣାମଣି ନାୟକ ଓ କେଦାର ଭୂମିଶ। ଦୁର୍ଘଟଣାରେ ଜେଣାମଣି ନାୟକଙ୍କର ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଭୟଙ୍କୁ ତୁରନ୍ତ ଉଦ୍ଧାର କରି ବଡ଼ଗାଁ ଚିକିତ୍ସାଳୟକୁ ପଠାଯାଇଥିଲା। ତାପରେ ଅଧିକା ଚିକିତ୍ସା ପାଇଁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଡ଼ଗାଁ ଥାନା ଏସ୍ଆଇ ଦିଲ୍ଲୀପ କୁମାର ନନ୍ଦ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି।